ସମସ୍ତଙ୍କୁ ମୋର ନମସ୍କାର। ଆଜିର ଦୁନିଆକୁ ବେଶ କରି ଗୁରୁଦେବ ଚାଣକ୍ୟ ନୀତି ସୂତ୍ରକୁ ଆପଣମାନଙ୍କ ନିକଟରେ ଉଲ୍ଲେଖିତ କରୁଛି। ଆଚାର୍ଯ୍ୟ ଚାଣକ୍ୟ ସମୟ ଆସିଲେ ସମ୍ପର୍କୀୟଙ୍କ ପରୀକ୍ଷା କରାଯିବ ନେଇ ଲେଖିଛନ୍ତି, ଯାହା ଗୋଟିଏ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ଚାକର ଏବଂ ସେବକଙ୍କୁ ପରୀକ୍ଷା କରାଯାଇଥାଏ। ଦୁଃଖ ସମୟରେ ବନ୍ଧୁବାନ୍ଧବମାନଙ୍କୁ, ବିପଦ ଆପଦ ବେଳେ ମିତ୍ରମାନଙ୍କୁ ଏବଂ ଧନ ନଷ୍ଟ ହୋଇଗଲେ ପତ୍ନୀଙ୍କର ପରୀକ୍ଷା କରାଯାଇଥାଏ। ଅତି ସରଳ ଭାବରେ ଏବଂ ସଂକ୍ଷିପ୍ତରେ ଜାଣିବା ପାଇଁ ଚେଷ୍ଟା କରିବା। ମଣିଷ ଏକ ସମାଜ ଜୀବ, ଯାହା ସବୁ ପ୍ରକାର ସମ୍ପର୍କରେ ହିଁ ଏବଂ ବିଶ୍ୱାସରେ ହିଁ ବଞ୍ଚିଥାଏ, ନାହିଁ ତ ଗୋଟିଏ ପାଦ ବି ଆଗକୁ ଯାଇପାରେ ନାହିଁ। ଏଠାରେ ବନ୍ଧୁବାନ୍ଧବ ଏବଂ ବିଶ୍ୱାସନୀୟ ବ୍ୟକ୍ତିଙ୍କୁ, ତାହା ସହିତ ପତ୍ନୀଙ୍କ ସମୟ ଅନୁସାରେ ଗୁଣର ପରୀକ୍ଷା କରାଯାଇପାରେ। ପ୍ରଥମରେ ଚାକର ଏବଂ ସେବକଙ୍କୁ ଆମେ ଆମର ଅତି ବିଶ୍ୱାସନୀୟ ଲୋକଙ୍କୁ ଦୃଷ୍ଟିକୋଣରେ ଦେଖିବା। ଯେବେ କୌଣସି କାର୍ଯ୍ୟ ଅତି ବିଶ୍ୱାସରେ ଦାୟିତ୍ୱ ଦେଇଥିବା, ତାହାର କର୍ତ୍ତବ୍ୟକୁ କିପରି ପାଳନ କରୁଛନ୍ତି, ତାହା ନେଇ ଜାଣିପାରିବା। ବନ୍ଧୁବାନ୍ଧବ, ଯେବେ ମଣିଷ ଦୁଃଖ ଦରିଦ୍ର ସ୍ଥିତିରେ ପହଞ୍ଚିଥାଏ, ସେଇ ଅସହାୟ ସମୟରେ କିପରି ନିଜର ହୋଇ ରହନ୍ତି ନା ଦୂରେଇ ଚାଲିଯାଆନ୍ତି, ତାହାକୁ ନେଇ ଜାଣିପାରିବା। ଏବଂ ଶେଷରେ ପତ୍ନୀର, ଯେବେ ମଣିଷ ନିଜର ଆର୍ଥିକ ସ୍ଥିତି କୌଣସି କାରଣରୁ ଅତି ଦୁର୍ବଳ ହୋଇଯାଏ, ବହୁତ କଷ୍ଟରେ ଜୀବନଯାପନ କରିଥାଏ, ସେହି ପରିସ୍ଥିତିରେ ନିଜର ପତ୍ନୀ କିପରି ବ୍ୟବହାର ଏବଂ ସାହାଯ୍ୟରେ ଥାଏ, ତାହା ନେଇ ଜାଣିପାରନ୍ତି। ଏଟାର କନକ୍ଲୁଜନରେ ଏହା କୌଣସି କାର୍ଯ୍ୟରେ କର୍ତ୍ତବ୍ୟକୁ ଆଧାର କରି କିପରି ସେହି କାର୍ଯ୍ୟର ପାଳନ କରନ୍ତି, ଦୁଃଖ ଦରିଦ୍ର ସମୟରେ ବନ୍ଧୁବାନ୍ଧବ କିପରି ବ୍ୟବହାର କରନ୍ତି ଏବଂ କୌଣସି ପ୍ରକାର ଆର୍ଥିକ ପରିସ୍ଥିତି ସମୟକୁ ନେଇ ନିଜର ପତ୍ନୀ କିପରି ବ୍ୟବହାର ଦେଖାଇଥାନ୍ତି, ଏହି ବିଷୟ ଚାଣକ୍ୟ ନୀତିସୂତ୍ର ଅନୁସାରେ ବ୍ୟକ୍ତି ନିଜର ଅନୁଭବରେ ଜାଣିପାରନ୍ତି ଏବଂ ଶିଖିପାରନ୍ତି, ଯାହା ନିଜେ ହିଁ ଜାଣିପାରନ୍ତି ବୋଲି କହିଛନ୍ତି।